ଗୋଟିଏ ଛୋଟ ଗାଁରେ ସୀମା ନାମର ଗରିବ ଝିଅ ତାର ମା' ସହ ରହୁଥିଲା। ସେମାନଙ୍କ ଘର ବହୁତ ଗରିବ ଥିଲା। ମା' କହିଲେ, ସୀମା, ଘରେ କାଠ ନାହିଁ, ଜଙ୍ଗଲରୁ କାଠ ଆଣିଦେ। ତାପରେ ସୀମା ଜଙ୍ଗଲକୁ ଗଲା। ଜଙ୍ଗଲ ବହୁତ ଘନ ଓ ଭୟଙ୍କର ଥିଲା। ହଠାତ୍ ସେ ଦୂରରେ ଗୋଟିଏ ଚମକୁଥିବା ବସ୍ତୁ ଦେଖିଲା। ସୀମା ସେଠାକୁ ଯାଇ ଦେଖିଲା ସେଠାରେ କ'ଣ ଗୋଟେ ଚମକୁଛି। ସେ ନିକଟକୁ ଯାଇ ଦେଖିଲା ଏକ ପୁରୁଣା ବକ୍ସ। ବକ୍ସ ଉପରେ ଲେଖା ହୋଇଥିଲା, ଏହାକୁ କେବଳ ଭଲ ମନର ଲୋକ ଖୋଲିପାରିବ। ସୀମା ଧୀରେ ଧୀରେ ବକ୍ସ ଖୋଲିଲା। ଭିତରୁ ଗୋଟିଏ ଆହତ ଛୋଟ ହରିଣ ବାହାରିଲା। ହରିଣ କହୁଛି, ଦୟାକରି ମୋତେ ସାହାଯ୍ୟ କର। ସୀମା ହରିଣକୁ ପାଣି ପିଆଇଲା ଓ ଔଷଧ ଲଗାଇଲା। କିଛି ସମୟ ପରେ ହରିଣ ସୁସ୍ଥ ହେଲା। ରାତି ହେବା ସହିତ ହରିଣଟି ହଠାତ୍ ସୁନା ରଙ୍ଗର ଯାଦୁଇ ହରିଣରେ ପରିବର୍ତ୍ତିତ ହେଲା। ଜଙ୍ଗଲର ଗୁପ୍ତ ରାସ୍ତା ଦେଖାଇଲା। ସେଠାରେ ଏକ ପୁରୁଣା ଗୁମ୍ଫା ଥିଲା। ଗୁମ୍ଫା ଭିତରେ ସୁନା ମୁଦ୍ରା ଓ ଧନରେ ଭରା ଏକ ବଡ଼ ସିନ୍ଧୁକ ଥିଲା। କିନ୍ତୁ ହରିଣ କହିଲା, ଲୋଭ କରିବ ନାହିଁ, ଯେତେ ଦରକାର ସେତେ ନିଅ। ସୀମା କେବଳ ଅଳ୍ପ ଧନ ନେଲା। ଘରକୁ ଫେରି ମା'ଙ୍କ ଚିକିତ୍ସା କଲା ଓ ନୂଆ ଘର ତିଆରି କଲା। ଗାଁର ଗରିବ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କଲା। ସମସ୍ତେ ତାକୁ ଭଲ ପାଇବାକୁ ଲାଗିଲେ। ଲୋଭୀ ଗାଁ ମୁଖିଆ ଧନ ବିଷୟରେ ଶୁଣି ଜଙ୍ଗଲକୁ ଗଲା। ସେ ସମସ୍ତ ଧନ ନେବାକୁ ଚେଷ୍ଟା କଲା। ହଠାତ୍ ଗୁମ୍ଫା ବନ୍ଦ ହୋଇଗଲା। ଯାଦୁଇ ହରିଣ ଆସି କହିଲା, ଲୋଭୀ ଲୋକ କେବେ ସଫଳ ହୁଅନ୍ତି ନାହିଁ। ମୁଖିଆ ଖାଲି ହାତରେ ଫେରିଗଲା। ସୀମା ଖୁସିରେ ଜୀବନ ବିତାଇଲା। ଯାଦୁଇ ହରିଣ ଜଙ୍ଗଲରେ ଅଦୃଶ୍ୟ ହେଇଗଲା। ତ ଏଇ ଗପରୁ ଆମେ ଏଇଆ ଶିକ୍ଷା ପାଇଲୁ ଯେ ଦୟା